गर्व ଆଉ ଅହଙ୍କାରର ସବୁଠାରୁ ଖରାପ ଗୁଣ ହେଉଛି ଏହା ଅନ୍ୟମାନଙ୍କୁ ବୁଝିବାକୁ ଅନୁମତି ଦିଏ ନାହିଁ ଯେ ସେ ଭୁଲ ଅଟନ୍ତି। ଯେତେ ଅହଙ୍କାରୀ ଲୋକ ଅଛନ୍ତି ସେମାନେ କେବେ ବି ଅନୁଭବ କରନ୍ତି ନାହିଁ ସେ ଭୁଲ ବୋଲି। ଯଦି ଆପଣ ଭାବୁଛନ୍ତି ଯେ ଆପଣ ଭୁଲ ନୁହନ୍ତି ତେବେ ଏହା ସମ୍ଭବ ନୁହେଁ। ବେଳେ ବେଳେ ଜୀବନରେ ଆମେ ଭୁଲ କରିଥାଉ ଓ ସେଇ ଭୁଲକୁ ସ୍ୱୀକାର କରିବା ଶିଖନ୍ତୁ। ଡାଉନ୍ ଟୁ ଅର୍ଥ ହୁଅନ୍ତୁ, ସବୁବେଳେ ତୁମେ ଆଗକୁ ବଢ଼ିବ। କିଏ ଯଦି ଆମର ବିଶ୍ୱାସ ଭାଙ୍ଗୁଛନ୍ତି ତାହେଲେ ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ତୁମ ଜୀବନରେ ଅନେକ ଲୋକ ଆସିବେ ଯିଏ ତୁମର ବିଶ୍ୱାସ ଭାଙ୍ଗିବ। ସେମାନଙ୍କୁ ଥ୍ୟାଙ୍କ ୟୁ କୁହନ୍ତୁ, ଧନ୍ୟବାଦ ଜଣାନ୍ତୁ। କାରଣ ସେହି ଲୋକମାନେ ଆପଣଙ୍କୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଭାବିଚିନ୍ତି କରିବା ଉଚିତ। ଜୀବନର ସବୁଠାରୁ ବଡ଼ ସୁଖ ସେହି କାମ କରିବାରେ ଆସିବ ଯାହାକୁ ଲୋକମାନେ କୁହନ୍ତି ତୁମେ କରିପାରିବ ନାହିଁ। ଚ୍ୟାଲେଞ୍ଜ ନିଅ, ଲୋକମାନେ କହିବେ ଯେ ତୁମେ ଏହି କାମ କରିପାରିବ ନାହିଁ, କିନ୍ତୁ ଚ୍ୟାଲେଞ୍ଜ ନିଅ ଏବଂ ତାହା କର। କୌଣସି ବ୍ୟକ୍ତି କେବେ ନଦୀରେ ପଡ଼ି ମୃତ୍ୟୁବରଣ କରନ୍ତି ନାହିଁ। ଯେତେବେଳେ ସେ ପହଁରିବା ଜାଣିନଥାଏ ସେତେବେଳେ ସେ ମୃତ୍ୟୁବରଣ କରେ। ସେହିଭଳି ଆପଣଙ୍କ ଜୀବନରେ ମଧ୍ୟ ଅନେକ ପ୍ରତିକୂଳ ପରିସ୍ଥିତି ଆସିବ। ପ୍ରତିକୂଳ ପରିସ୍ଥିତି ଆପଣଙ୍କ ସମସ୍ୟା ନୁହେଁ। ଯେତେବେଳେ ଆପଣ ସେହି ପରିସ୍ଥିତିର ମୁକାବିଲା କରିପାରନ୍ତି ନାହିଁ ସେତେବେଳେ ସମସ୍ୟା ହୋଇଥାଏ। ଆପଣ ଯାହା ବି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଶିଖନ୍ତୁ ଆପଣ କିପରି ସେମାନଙ୍କ ସହିତ ମୁକାବିଲା କରିପାରିବେ ଏବଂ ଆଗକୁ ବଢ଼ିପାରିବେ। ଯଦି ଦୁନିଆ ତୁମକୁ ବିରୋଧ କରେ ତେବେ ଭୟ କର ନାହିଁ, କାରଣ ଆମ ସମସ୍ତଙ୍କୁ ଜଣାଅଛି ଫଳ ଧରିଥିବା ଗଛ ଉପରକୁ ହିଁ ଅଧିକ ପଥର ଫିଙ୍ଗାଯାଏ। ଯଦି ଲୋକମାନେ ତୁମକୁ ଭଲ କିମ୍ବା ଖରାପ କଥା କହୁଛନ୍ତି ଭୟ କର ନାହିଁ। ସେମାନେ କହୁଛନ୍ତି କାରଣ ତୁମେ ଜୀବନରେ ଆଗକୁ ବଢ଼ୁଛ। ଜଣେ ବୁଦ୍ଧିମାନ ବ୍ୟକ୍ତି ଇତିହାସ ସୃଷ୍ଟି କରେ ନାହିଁ, ସେ କେବଳ ଇତିହାସ ପଢ଼ିଥାଏ। ଇତିହାସ ପାଗଳ ଲୋକମାନେ ରଚନ୍ତି। ତୁମକୁ ମଧ୍ୟ ଟିକେ ପାଗଳ ହେବାକୁ ପଡ଼ିବ। ସର୍ବଦା ମନେ ରଖନ୍ତୁ ବନ୍ଧୁ, ଭଲ ଦିନ ବିତାଇବାକୁ ହେଲେ ଆପଣଙ୍କୁ କଷ୍ଟଦାୟକ ଦିନ ମଧ୍ୟରେ ସଂଘର୍ଷ କରିବାକୁ ପଡ଼ିବ। ତୁମ ରାସ୍ତାରେ ଯାହା ବି ଅସୁବିଧା ଆସୁ ତୁମକୁ ଲଢ଼ିବାକୁ ପଡ଼ିବ। ତାପରେ ତୁମ ଜୀବନରେ ସର୍ବୋତ୍ତମ ଦିନ ଆସିବ। ଆପଣଙ୍କ ଜୀବନରେ ମଧ୍ୟ ସମସ୍ୟା ଅସୁବିଧା ଆସିବ, କିନ୍ତୁ ହାର ମାନନ୍ତୁ ନାହିଁ। ସର୍ବଦା ଆଗକୁ ବଢ଼ନ୍ତୁ। ତୁମର ସମସ୍ୟା କେତେ ବଡ଼ ତାହା ତୁମର ସାହସକୁ କୁହନ୍ତୁ ନାହିଁ। ତୁମର ସାହସ କେତେ ମହାନ ତାହା ତୁମର ସମସ୍ୟାକୁ ଜଣାଅ। ପର୍ବତର ଉଚ୍ଚତା ଆପଣଙ୍କୁ ଆଗକୁ ବଢ଼ିବାରେ କେବେ ବି ଅଟକାଇବ ନାହିଁ, ବରଂ ଆପଣଙ୍କ ଜୋତାରେ ପଡ଼ିଥିବା ପଥରଟି ଆପଣଙ୍କୁ ଆଗକୁ ବଢ଼ିବାରେ ଅଟକାଇଥାଏ। ସେହି ଜୋତାରେ ଲାଗୁଥିବା ପଥରକୁ ଫିଙ୍ଗି ଜୀବନରେ ଆଗକୁ ବଢ଼ନ୍ତୁ। ସର୍ବଦା ଶାନ୍ତ ରୁହନ୍ତୁ। ତୁମେ ନିଜକୁ ଜୀବନରେ ବହୁତ ଶକ୍ତିଶାଳୀ ପାଇବ। କାରଣ ଥଣ୍ଡା ହେଲେ ଲୁହା ଶକ୍ତିଶାଳୀ ହୋଇଥାଏ। ଯେତେବେଳେ ଏହା ଗରମ ହୁଏ ଯେକୌଣସି ମଣିଷ ଏହାକୁ ତରଳାଇ ଏହାର ଆକାର ପରିବର୍ତ୍ତନ କରିପାରନ୍ତି। ମନେ ରଖନ୍ତୁ ବନ୍ଧୁ, ଜଣେ ବ୍ୟକ୍ତି ଯେତେବେଳେ ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କରେ ସେତେବେଳେ ସେ ସଫଳ ହୁଏ। ଆପଣମାନେ ସର୍ବଦା ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ବିଷୟରେ କଥା ହୁଅନ୍ତି କି ତୁ ବଦଳି ଯା, କିନ୍ତୁ ଆପଣ ନିଜକୁ ପରିବର୍ତ୍ତନ କରିବା ବିଷୟରେ କଦାପି କଥା ହୁଅନ୍ତି ନାହିଁ। ମନେ ରଖନ୍ତୁ ବନ୍ଧୁ, ଯେତେବେଳେ ପକେଟରେ ଟଙ୍କା ଥାଏ ସମଗ୍ର ଦୁନିଆ ଏହାର ସ୍ଥିତି ଦେଖାଏ, କିନ୍ତୁ ଯେତେବେଳେ ପକେଟରେ ଟଙ୍କା ନଥାଏ ଏ ଦୁନିଆ ଆପଣଙ୍କୁ ଆପଣଙ୍କର ସ୍ଥିତି ଦେଖାଇଥାଏ। ଜୀବନରେ ସର୍ବଦା ଗୋଟିଏ କଥା ମନେ ରଖନ୍ତୁ ବନ୍ଧୁ, ବଡ଼ କର୍ମଚାରୀ ହେବା ଅପେକ୍ଷା ଛୋଟ ମାଲିକ ହେବା ବହୁତ ଭଲ। ଆପଣ ଜୀବନରେ ସର୍ବଦା ଖୁସିରେ ରହିବେ।